ଜୟ ଜଗନ୍ନାଥ। ଉତ୍କଳୀୟ ସମୃଦ୍ଧି ଗଜପତି ପରମ୍ପରାକୁ ନେଇ ପୁରାଣର କଥା ଅନୁସାରେ, ଇତିହାସର ହଜାର ହଜାର ବର୍ଷର ପୃଷ୍ଠା ଓଲଟେଇଲେ ଆମେ ତିତିକ୍ଷାର ଅନ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ। ଏହା ହିଁ ପ୍ରଥମ ଅୟମାରମ୍ଭ। ବହୁ ଗଜପତି ଆସିଛନ୍ତି ଏ ମାଟିକୁ, ଭେଟିଛନ୍ତି ବହୁ ସମୟକୁ, ବହୁ ଅସମୟକୁ, ଗଡ଼େଇଛନ୍ତି କେତେ ଲୁହ ଆଉ ଲହୁକୁ, ହେଲେ ହସେଇଛନ୍ତି ଆମ ହସୁରା ଠାକୁର ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଗଜପତି ସମର୍ପି ଦେଇଛନ୍ତି, ଜଣେ ରାଜା ହିସାବରେ ନୁହଁ, ବରଂ ଜଣେ ଶୂଦ୍ର ସେବକ ହିସାବରେ ମହାପ୍ରଭୁଙ୍କ ପଦାର ବିନ୍ଦରେ ନିଜକୁ ସମର୍ପଣ କରିଛନ୍ତି। ଏ କୋଟି ଓଡ଼ିଆର ମଉଡ଼ମଣି, ଆପଣ ଏ ଜାତିର ରାଷ୍ଟ୍ର ଦେବତା। ଯେତେ ଝଡ଼ ଆସୁ, ଝଞ୍ଜ ଆସୁ, ଦୁଃଖ ଆସୁ, କଷ୍ଟ ଆସୁ, ଉଡ଼େଇଛନ୍ତି ବିଜୟ ବୈଜୟନ୍ତୀର ବାନା। ଯେଉଁ ଗଜପତି, ଯେତେ କହିଲେ ବି କମ୍ ପଡ଼ିବ ଗଜପତିଙ୍କ ପାଇଁ କହିବାର ବାହୁଲ୍ୟ। ଆଜିର ଏକ ମହାନ ଲଗ୍ନରେ ମୁଁ ମନ ପକେଇ ଦେବାକୁ ଚାହୁଁଛି ରାଜା ରାମଚନ୍ଦ୍ର ଦେବ, ଯିଏ ନିଜ ଜାତିର ରାଷ୍ଟ୍ର ଦେବତାଙ୍କୁ ସୁରକ୍ଷା ଦେବାକୁ ଯାଇ, ଯେ ରାଜଧର୍ମର କାର୍ଯ୍ୟ କରିବାକୁ ଯାଇ ବେଧର୍ମୀ ହେବାକୁ ପଛେଇ ନଥିଲେ। ହଁ, ଏତିକି କହୁଛି। ରାମଚନ୍ଦ୍ର ଭଞ୍ଜ କହିଥିଲେ, "ହେ କୋଟି ଓଡ଼ିଆର ମଉଡ଼ମଣି, ନର୍କକୁ ଯାଆନ୍ତୁ ପଛେ ଆପଣାର ଆଦ୍ୟ ସେବକ ଗଜପତି, ଚାଲିଥାଉ ଆପଣଙ୍କର ରୀତି ନୀତି ପ୍ରଥା ପରମ୍ପରା, ଅକ୍ଷତ ଥାନ୍ତୁ ଆପଣ ଆଉ ଅକ୍ଷତ ଥାଉ ଆପଣଙ୍କ ଶ୍ରୀମନ୍ଦିର।" ଶେଷରେ ବରଣ କରିଥିଲେ ରିଜିଆକୁ ଆଉ ସାଜିଥିଲେ ହାଫିଜ କାଦର ବେଗ। ଜଗନ୍ନାଥଙ୍କର ଆପଣର ଆଦ୍ୟ ସେବକ ଗଜପତି ଆଜି ପାଲଟିଗଲେ ଯବନ। ହେଲେ ଶ୍ରୀମନ୍ଦିର ଅଣହିନ୍ଦୁ ହେଇଥିବାରୁ ଶ୍ରୀମନ୍ଦିର ମନା। ଯେଉଁ ଗଜପତିଙ୍କ ପାଇଁ ଦିନେ ଆଦ୍ୟ ସେବକ ଥିଲେ, ଆଜି ଶ୍ରୀମନ୍ଦିର ମନା। ଅଳି ବାଢ଼ୁଛନ୍ତି, ଆଖିରେ ନିଦ ନାହିଁ, ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ ଭରା ଆଖିରେ, ଗଜପତିଙ୍କ ଆଖିରେ ନିଦ ନାହିଁ। ଶୋଇଛନ୍ତି। ଶୋଇବା ଅବସ୍ଥାରେ ସ୍ୱପ୍ନରେ ସ୍ୱପ୍ନ ସୁନ୍ଦର ଶିରୋମଣି ମହାପ୍ରଭୁ ଜଗନ୍ନାଥ ପଳେଇ ଆସିଲେ। କହିଲେ, "ଗଜପତି, ବ୍ୟସ୍ତ ହୁଅ ନା। ତୁମେ ପତିତ ହେଲେ ମୁଁ ପାବନ କରିବା ବାଲା। ମୁଁ ପତିତ ପାବନ ହୋଇ ଭୂମିକି ଓହ୍ଲେଇ ପଡ଼ୁଛି।" କହିବାର ବାହୁଲ୍ୟ, ଇଏ ଜଗନ୍ନାଥଙ୍କର ଗଜପତିଙ୍କ ପାଇଁ ଯେଉଁ ଭଲ ପାଇବା ଆଉ ଗଜପତିଙ୍କର ଜଗନ୍ନାଥଙ୍କ ପାଇଁ ଯେଉଁ ତ୍ୟାଗ, ଆଜିର ଜଗନ୍ନାଥ ଗୁମୁଟ ଦୁହାରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଯେଉଁ ପତିତ ପାବନ ମୂର୍ତ୍ତି। ସତରେ ମୋ କାଳିଆ ଶାନ୍ତ, ଏତେ ବିଶାଳ, ଏତେ ରସାଳ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।